ଆଖିରେ ଆଙ୍ଗୁଠି ଗେଞ୍ଜି ଯନ୍ତ୍ରୀ ଓ ଠିକାଦାରଙ୍କ ମହାଦୁର୍ନୀତି। କଥାରେ ଅଛି, ସରକାର କା ମାଲ ଦରିଆ ମେ ଡାଲ। ଏହି ଉକ୍ତିଟି ଆଜିର ଏହି ଘଟଣାର ଜ୍ୱଳନ୍ତ ଉଦାହରଣ ସାଜିଛି। ସରକାରଙ୍କୁ ଗଠନ କରିବାରେ ଜନସାଧାରଣଙ୍କର ଅକ୍ଳାନ୍ତ ପରିଶ୍ରମ ରହିଥାଏ। ସେହି ଜନସାଧାରଣଙ୍କ ସୁବିଧା ପାଇଁ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ଲୋକଙ୍କୁ ସୁବିଧା ଯୋଗାଇ ଦିଅନ୍ତି। କିନ୍ତୁ କିଛି ସରକାର ବାବୁ ଅଛନ୍ତି, ଠିକାଦାରଙ୍କ ମଧୁଚନ୍ଦ୍ରିକାର ଜନସାଧାରଣ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। କଲଭର୍ଟ ଓ ରାସ୍ତା ନିମ୍ନମାନର ନିର୍ମାଣ କରିବା ସହ ଅଗ୍ରିମ ବିଲ୍ ପାସ୍ କରି ପକେଟ ଗରମ କରୁଛନ୍ତି କନିଷ୍ଠ ଯନ୍ତ୍ରୀ ଓ ଠିକାଦାର। ଆଉ ଏଇଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅଧୀନରେ ଥିବା ଚାଟିଗୁଡ଼ା ଡିଏନ୍କେ ଠାରେ। ଏଠାରେ ଏକ କଲଭର୍ଟ ସହ ସିସି ରୋଡ୍ ନିର୍ମାଣ କରାଯାଇଥିଲା। କିନ୍ତୁ କଲଭର୍ଟ ଉପରେ ପଥର ପ୍ଲେଟ୍ ଓ ସିସି ରୋଡ୍ ଉପରେ ମାଟି ବିଛେଇ ଠିକାଦାର ଓ କନିଷ୍ଠ ଯନ୍ତ୍ରୀ ବିଲ୍ ପାସ୍ କରି ନିଜର ପକେଟ ଗରମ କରିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। କାଦୁଅ ପଚପଚ ରାସ୍ତାରେ ଯାତାୟାତ ସମ୍ଭବ ହେଉନଥିବା ବେଳେ ଲୋକେ ଅନ୍ୟ ଲୋକଙ୍କ ଘର ଦେଇ ନିଜ ଘରକୁ ଯାଉଥିବାର ଦେଖିବାକୁ ମିଳିଛି। ତେବେ କନିଷ୍ଠ ଯନ୍ତ୍ରୀ, ଏଇ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ରହିଥିବା ନେଇ ଏହା ସ୍ପଷ୍ଟ ଜଣାପଡୁଛି। ବିଡିଓ ଓ ନିଜେ ସେହି ରାସ୍ତାରେ ତଦାରଖ କରିଛନ୍ତି ଏବଂ ଆଗାମୀ ଦିନରେ ରାସ୍ତାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଉକ୍ତ ରାସ୍ତାର ମରାମତି କେବେ ହେଉଛି। ନବରଙ୍ଗପୁର ଉମରକୋଟରୁ ଶ୍ରୀକାନ୍ତ ନନ୍ଦଙ୍କ ରିପୋର୍ଟ, ସମସ୍ୟା ନ୍ୟୁଜ୍ ଓଡ଼ିଆ।